হাই ফ্রেড গুড আফটারনুন্ সমস্ত ম তরফ নমস্কার আশা করছি আপনার মানে সমস্ত ভালো থাকবে মুবি আছি

ঘরে যদি আপন মানে কইচ রাখতে যেটা কি কাচরে তেয়ারি কইছ কু যদি আপনার ঘরে রাখতে তাহলে কোন লাভ মিথ আজ তা বিষয়ে আমি ভিডিও মাধ্যম জানিবা, তাহলে চলন্তু ভিডিও আরম্ভ করা কইচ দেবী লক্ষ্মী কু আকর্ষিত করে ধার্মিক বিশ্বাস অনুযায়ী কইচ দীর্ঘ জীবনর প্রতীক কশ্যপ হেউচি ভগবান বিষ্ণু অবতার ଯନ୍ତ୍ରାଂଶ ଭାବରେ ଘରେ କଇଁଛର ଉପସ୍ଥିତି ପରିବାର ସଦସ୍ୟଙ୍କୁ ଦୀର୍ଘ ଜୀବନ ପ୍ରଦାନ କରିଥାଏ ଶହେ କୋଡ଼ିଏରୁ ଶହେ ପଚାଶ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିବା ଏହି ଜୀବଟି ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ କାରଣ ଏହା ଦୀର୍ଘାୟୁତର ପ୍ରତୀକ ଅଟେ ଭଗବାନ ବିଷ୍ଣୁ କାଶ୍ୟପ ଅବତାର ନେଇଥିଲେ ତେଣୁ ଯେଉଁଠାରେ କଇଁଛ ଥାନ୍ତି ଲକ୍ଷ୍ମୀ ନିଶ୍ଚିତ ଭାବରେ ସେଠାକୁ ଆସନ୍ତି ଆଜିକାଲି ଅଧିକାଂଶ ଲୋକଙ୍କ ହାତରେ କଇଁଛ ରିଙ୍ଗ୍ ଦେଖାଯାଉଛି ଜ୍ୟୋତିଷ ଏବଂ ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁ ଉପରେ ଅନୁସନ୍ଧାନ କରନ୍ତି ଏହି କଇଁଛଟି ଭଗବାନ ବିଷ୍ଣୁଙ୍କ କାଶ୍ୟପ ଅବତାର ସହିତ ଜଡ଼ିତ ଏବଂ ବିଷ୍ଣୁ ଯେଉଁଠାରେ ରୁହନ୍ତି ମାତା ଲକ୍ଷ୍ମୀ ନିଜେ ତାଙ୍କ ସେବାରେ ଉପସ୍ଥିତ ରୁହନ୍ତି ତେଣୁ ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ କଇଁଚ ରିଙ୍ଗ୍ ପିନ୍ଧି କିମ୍ବା ଅକ୍ଷୟ ତୃତୀୟା ୟା ଦିୱାଲି ଧନ୍ତେରେଶ ଇତ୍ୟାଦି ଶୁଭ ତାରିଖରେ ଜଣେ ଜଣେ ବ୍ୟକ୍ତି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି ପେଙ୍ଗଙ୍କ ଅନୁଯାୟୀ ଯଦି କାହାର ଇଚ୍ଛା ପୂରଣ ହେଉନାହିଁ ତାହେଲେ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ଏକ ଇଚ୍ଛାକୁ ଖାଲି କାଗଜରେ ନାଲି କଲମ ଲେଖି ଏହାକୁ ଧାତୁରେ ନିର୍ମିତ କଇଁଚ ଭିତରେ ରଖି ଉତ୍ତର ଦିଗରେ ରଖିବା ଉଚିତ চিছৰু ষাঠি দিন মধ্যৰে ইচ্ছা পূৰণ হোৱাৰ সমস্ত সম্ভাৱনা অ কইচ বা পেংসুই অনুযায়ী অনেক লাভদায়ক জিনি ভাগ্যক আলোকিত কৰিব জীৱনৰে সুখ আৰু সমৃদ্ধ উৎসাহিত কৰিব ব্যৱহৃত হু যা পেংসুই ভাষাৰে উপশম কোৱা যায় জ্যোতিষশা ଏବଂ ପେଙ୍ଗସୁଇଙ୍କୁ ସଠିକ୍ ଭାବରେ ବ୍ୟବହାର କରି ଜଣେ ବ୍ୟକ୍ତି ଅସାଧାରଣ ସଫଳତା ପାଇବା ଆରମ୍ଭ କରେ ସଫଳତାର ଅନୁପାତ ବ୍ୟକ୍ତିର କଠିନ ପରିଶ୍ରମ ଏବଂ ଦକ୍ଷତା ଉପରେ ଆଧାରିତ ପଦକ୍ଷେପଗୁଡ଼ିକର ଶକ୍ତି ଉପରେ ନିର୍ଭର କରେ ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବାସ୍ତୁ ପେଙ୍ଗ ସୁଇ ଏବଂ ଉପଶମ କରିବା ସହିତ ଉପଯୁକ୍ତ କାର୍ଯ୍ୟ ଦ୍ୱାରା ବ୍ୟକ୍ତିର ଭାଗ୍ୟ ବଢ଼ିଥାଏ ବାସ୍ତୁ ଏବଂ ପେଙ୍ଗ ସୁଇଁରେ ଧାତୁରେ ନିର୍ମିତ କଇଁଚ ଗୁଡ଼ିକ ଉପଶମ ଭାବରେ ବ୍ୟବହୃତ ହୁଏ ଯାହାକି ଅନେକ ପ୍ରକାରର ସ୍ଥାୟୀ ଲାଭ ପ୍ରଦାନ କରିଥାଏ ପେଙ୍ଗ ସୁଇଁରେ ଛୋଟ ପଦକ୍ଷେପ ନେଇ ଆମେ ଆମର ସମସ୍ୟା ହ୍ରାସ କରିପାରିବା ଏହି ଉପଶମ ଏବଂ ପଦକ୍ଷେପଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଇଁଚ ବ୍ୟବହାର ଏହାର ସେଲ୍ ଶକ୍ତିଶାଳୀ ଏବଂ କଠିନ ଯାହା ଏହାକୁ ରୋଗ এবং দুর্ভাগ্যর রক্ষা করার সাহায্য করে থাকে এ ব্যবসায় এবং চাকি বাধা অসুরক্ষিত অস্থিরতা এবং ভাগ্যর অভাবক দূর করে থাকে যদি কৌশি কার্যরে বারবার বাধা উপুজে সমাপ্ত হেউ না তে লক্ষ্মী যন্ত্র সহিত এক ধাতু কইছকু পাড়ি ভর্তি এক পাত্র রখা যা এবং উত্তর দিগে রক্ষা উচিত ଏହା କରିବା ଦ୍ୱାରା ଅସମ୍ଭବ ମନେହେଉଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପନ୍ନ ହୋଇପାରିବ ବ୍ୟବସାୟ ଅଭିବୃଦ୍ଧି ଏବଂ କ୍ୟାରିୟରକୁ ଉଜ୍ଜଳ କରିବା ପାଇଁ କଇଁଛ ମଧ୍ୟ ବ୍ୟବହୃତ ହୁଏ ଏହାର ଗତିବିଧି ଜଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ବାର୍ତ୍ତା ଦେଇଥାଏ କିନ୍ତୁ କ୍ରମାଗତ ଭାବରେ ଯେଉଁଟାକି ଘର କିମ୍ବା କାର୍ଯ୍ୟାଳୟରେ କଇଁଛର ଉପସ୍ଥିତି ଜୀବନରେ ପ୍ରଗତି ଏବଂ ନିରନ୍ତର ଗତିବିଧି ଦେଇଥାଏ এহাকু রক্ষে সর্বত্তম দিগ উত্তর দিগ বলি বিবেচনা করা যায় আশা করছে আপন মানুষ ভিডিওটি ভাল লাগি থিবো রহুছি নেক্সট ভিডিওরে কিন্তু আপন মানে প্লিজ লাইক কমেন্ট শেয়ার সাবস্ক্রাইব করিয়া করা ভুলবে মতে তালে বিদায় দিও নমস্কার